ଦେଖନ୍ତୁ, ଆମର ଯେଉଁଟା ରହିଥିଲା ଯେଉଁ ସ୍ପଷ୍ଟ ଚିହ୍ନିତ ଲଘୁଚାପ ବା ସୁଦୃଶ୍ୟ ଲଘୁଚାପ କ୍ଷେତ୍ର, ତାହା ଆଗାମୀ 6 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି। ତାପରେ ତାର ଯେଉଁ ଗତି ରହିଛି, ଗତକାଲିଠାରୁ କ୍ରମାଗତ ଭାବେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏଇ ଯେଉଁ ଗତିର ଦିଗ ରହିଛି, ତା 10 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ବଜାୟ ରହିବ। ତା ଛଡ଼ା ଆମର ଯେଉଁ ରହୁଛି, ଅନୁମାନ କରାଯାଉଛି ଆସନ୍ତାକାଲି ସନ୍ଧ୍ୟା ସମୟରେ ଏହା ଘନୀଭୂତ ହୋଇ ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। ତାପରେ 10 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆମର ପଶ୍ଚିମ କେନ୍ଦ୍ରୀୟ ସମୁଦ୍ର ମଧ୍ୟରେ ଉତ୍ତର ଆନ୍ଧ୍ର ଓଡ଼ିଶା ଉପକୂଳ ପାଖାପାଖି ପହଞ୍ଚିବାର ସମ୍ଭାବନା ରହୁଛି। ତାପରେ ଏହାର ଗତିର ପଥ ପରିବର୍ତ୍ତନ ହେବ, ଯେଉଁ ଗତିର ପଥ ଯେଉଁ ଦିଗ ରହୁଛି ପରିବର୍ତ୍ତନ ହେବ, ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଆମର ଯେଉଁଟାକି ରହୁଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସମୁଦ୍ର ମଧ୍ୟରେ ଓଡ଼ିଶା ଉପକୂଳ ମୁହାଁ ହେବାର ସମ୍ଭାବନା ରହୁଛି। ଦେଖନ୍ତୁ, ବର୍ତ୍ତମାନ ଯେଉଁ କୁହାହେଉଛି ଗତିପଥ ପରିବର୍ତ୍ତନ କରିଲା ପରେ ସେ ସମୁଦ୍ର ମଧ୍ୟରେ ହିଁ ରହିବାର ସମ୍ଭାବନା ରହୁଛି, ଯାହା ଓଡ଼ିଶା ଉପକୂଳକୁ ଆଡ଼କୁ ଯିବାର ସମ୍ଭାବନା ରହୁଛି, ଯେଉଁଟାକି ସମୁଦ୍ର ମଧ୍ୟରେ ହିଁ ରହିବ। ପରବର୍ତ୍ତୀ ସ୍ଥିତି କ'ଣ ରହିବ, ଯାହା ଆମର ଅବପାତ ରୂପ ନେବା ପରେ ତାହା ନିଶ୍ଚୟ ଜଣାପଡ଼ିବ। ପବନର ବେଗ ବିଶେଷ ପରିବର୍ତ୍ତନ ହେବନି, କିନ୍ତୁ ବର୍ଷା କଥା ଯେଉଁ କୁହାହେଉଛି 10 ତାରିଖ 11 ତାରିଖ ଓଡ଼ିଶାର ଅନେକ ସ୍ଥାନରେ, ଯେଉଁ ଉପକୂଳ ଓଡ଼ିଶା ରହୁଛି ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। 10 ତାରିଖରେ ଆମର କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି, 11 ତାରିଖରେ ମଧ୍ୟ କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିବ।